ଆଜି ଥିଲା ମୋର ଅତି ପ୍ରିୟ ସାଙ୍ଗର ବାହାଘର। କଣ ଏମିତି ଯିବି? ସେଥିପାଇଁ ବହୁ ଦିନ ପରେ ଟାଇମ ମିଳିଲା ଟିକେ ମେକଅପ୍ ହବାର। ମ୍ୟାରେଜ ହଉ କି କିଛି ବି ଫଙ୍କସନ, ସଜ ତ ଟିକେ ହବାକୁ ପଡିବ। ତା ମାନେ କଣ ନିଜେ ହେଇପାରିବନି ଯେ ଏମିତି ପାର୍ଲର ଯିବ? କୁହନ୍ତୁ ତ ଏଥର ମୋ ପତିଦେବକୁ କଣ ଯେ କହିବ। ଏଇଟା ତ ମୁଁ କେବେ ଚାହୁଁନଥିଲି, ବାସ୍ ତାଙ୍କ ଇଚ୍ଛା ଥିଲା ବୋଲି ମୁଁ ଯାଇଥିଲି। ମତେ ଲାଗୁଛି ତାଙ୍କ ପାଖରେ ଯେତେ ପ୍ରକାର ରଙ୍ଗ ବେରଙ୍ଗ ଥିଲା ସବୁ ମୋ ମୁହଁରେ ପ୍ରଲେପ କରିଦେଲେ। କି ଚୁଟି ଖିଅକ ଥିଲା ତାକୁ ବି ମୋଡାମୋଡି କରି ଦେଲେ ଗୋଟେ ନୂଆ ଲୁକ୍ ଭରି। କିଛି ସମୟର ମେହନତ ପରେ ଆସି ଆମେ ପହଞ୍ଚିଗଲୁ ମ୍ୟାରେଜ ପାର୍ଟିରେ। ଗିଫ୍ଟ ଦେଇ ଫଟୋ ଗୋଟେ ଉଠେଇ ସାରି ମେନ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲୁ ଆଉ ଡେରି ନ କରି। ବହୁ ଦିନ ପରେ ଆମ ସାଇଡର ଭୋଜି ଖାଇବା ଟିକେ ଖାଇବାକୁ ମିଳିଥିଲା। ଡାଲି ଆଉ ଖଟାକୁ ଛାଡି ଆଉ ସବୁ ଖାଇଥିଲି ମୁଁ ମନ ଭରି। ଏଇ ଦୁଇଟା ଜିନିଷ ମୋ ଭୋଜିରେ କେବେ ହେଲେ ଖାଏ ନାହିଁ। ଆଉ ମୋର ଅତି ପ୍ରିୟ ମୁଢି ଘାଣ୍ଟ ହେଇଥିଲେ ତ ମୁଁ ଆଉ କୌଣସି ଖାଦ୍ୟକୁ ଅନାଏ ନାହିଁ। ଗିଫ୍ଟର ଫାଇଦା ଉଠେଇବା ପାଇଁ ମୋ ଦଳ ବଳଙ୍କୁ ପୁରା ସାଙ୍ଗରେ ନେଇଥିଲି। ସେମାନେ କେହି ମୋ ଭିଡିଓକୁ ଆସିବାକୁ ଚାହୁଁନଥିଲେ, କିନ୍ତୁ ମୁଁ ଟାଣି ଓଟାରି ତାଙ୍କୁ ନେଇ ଆସିଥିଲି। ଏବେ ଆମେ ରିଟର୍ନ କରିଥିଲୁ ଘରକୁ ଆଉ ଅଧା ବାଟରେ ଦେଖିଥିଲୁ ବରଯାତ୍ରୀଙ୍କୁ। ଭିଡିଓ ଭଲ ଲାଗିଥିଲେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ୱେଟ୍ କରନ୍ତୁ ମୋର ନେକ୍ସଟ ବ୍ଲଗକୁ।